प्रचार कर लोक मैंने कौन कह कहलु तू कह कथा मु मत बीस मु मत तू तो प्रीतिपुर आगामी सरपंच ना गरुड़ मारी तू मधुआ गरुड़ अरे वो कथा टे शुणु कौन शुणे मोर गोटे दुख कौन जानती शुण सर आज मत चिन्ह पारे तो तुम मत मधुआ कहलु ये गरुड़ मारी मधुआ हाँ कहूनी नहीं मुझे सारा गरीब ना तू कहला तो सुनो गरीब माई को समझ साई तू जानी पूरा तू मद पीबू मद पीले तो निशा हम निशा तू कांदी ये कौन नुआ कथा जे तू कहला तो मत निशा मद भाई सा मोर से दुख का कई मत आज जाए चिन्ह पाइले विराट दुख मोर के चिन्ह पाइले सा मुझे केते भल पाए तो तू जानछु तोरी जो रात नड़िया गछ चढ़ी पोस्टर मार्ची भाई पुआ नड़िया गछे लुंगी पिंधिकी चढ़िले जो कष्ट स्पेशल दुखटा कौन जानना साग मुझे तो वर्ष 12 मास चढ़ी पिले ना चिंता कर नड़िया गछे चढ़ी वर्षा दिन पोस्टर मारा बेले कौ पॉइंट को माड़ होते दुख रोची तू सब सांगना सन्तास चुबेले कौन हम चुबेले कौन हम तू तो कह मुझे मो दुखटा रही मत चिन्ह पाइले मत कहीं चिन्ह पाइले तुम तो मधुआ जाऊ हाँ बेसर तू जरा सांगना शत्रु हाँ कौन कौन तू हाँ तू मद पीनु तू निशा तू मत मोर कमेंट मार सांग सांग कमेंट मार तो सांग तो शत्रु है सर ठीक मो सांग को ठीक मो सांग एक सांग सांग जिंदाबाद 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 भाई जिंदाबाद जिंदाबाद कथा कौन लोक से मद पी प्रचार करते सब किसी तू चिंता करना गौरव अच्छे तू चिंता करना सी प्रचार कर आम प्रचार करा सी लोक बुझे आम भी लोक बुझेगा कौन बुझे मुझे जानी कौन बुझे तू तोरी कथार मो स्त्री घाटेगा तो मत बेसिक मत ठिया करदेलु तू निजे जानी लोक कौन बुझेगी बालटा बुझेबू कथा तू बुझेगा मुझे क्या कहूँ तू सीधा जीवु तो आगे ठिया से देखू आगे किए बही केते बयस लोक बही माइकिना बही पुरुष बेहड़ा किसी देखू जाने जीपू धरबू कौन धरबू माइक्रोफोन अलग माइक्रोफोन धरबू गाड़ी धरबू आरम्भ कर कौन भाषण आरम्भ कर बंधुगण बंधुगण हेला बंधुगण खाली बंधुगण खाली बंधुगण पश्चिम बंगाल खाली बंधुगण बंधुगण मुझे गाँव पुओ आपण मान सुख दुखर साथी केवल मु गाँव पुओ आपण मान सुख दुखर साथी केवल मैं केवलटा शिखी मु भूल गली आपण मान गाँव पुओ सुख दुखर साथी केवल
आपण ମାନଙ୍କ ଗାଁର ପୁଅ ସୁଖ ଦୁଃଖର ସାଥୀ କେବଳ କେବଳ ସେଠି ନହେଲା କେବଳ ତାପରେ ମୁଁ ଆପଣଙ୍କ ଗାଁର ପୁଅ ଆପଣ ସୁଖ ଦୁଃଖର ସାଥୀ ପୁଣିଛେ ମୁଁ ଆପଣଙ୍କ ଗାଁର ପୁଅ ମୁଁ ଆପଣଙ୍କ ସୁଖ ଦୁଃଖର ସାଥୀ ପୁଣିଛେ ମତେ ମୁଁ ବାଧ୍ୟ ଖାଲି ଡାଇରେକ୍ଟ କହ ମୁଁ ଆପଣଙ୍କ ଗାଁର ପୁଅ ଆପଣଙ୍କ ସୁଖ ଦୁଃଖର ସାଥୀ ଆଗକୁ କହ ହଁ ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ଏ ନିର୍ବାଚନ ରଣାଙ୍ଗନରେ ଠିଆ ହେଇଛି କେବଳ କେବଳଟା କହିଲା କେବଳଟା ଆଗକୁ ହେଲା ମୁଁ ସେ ମିଶାଇ ପ୍ରତିଷ୍ଠା ମିଶାଇ ଏଥର ମୁଁ ଆପଣଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି ମୁଁ ଆପଣଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ନିର୍ବାଚନରେ ରଣାଙ୍ଗନ ସାଜିଛି ରଣାଙ୍ଗନ ସାଜିଛି ନା ଥଣ୍ଡା ସାଜି ନିର୍ବାଚନ ରଣାଙ୍ଗନରେ ସୁଖ ଦୁଃଖରେ ଠିଆ ପାଇଁ ସୈନିକ ସାଜିଛି ମୁଁ ଏଥର ଭୋଟ ପାଇ ଜିତିଲେ ଏ ଗାଁର ଯେତେ ପାଡୁଅ ଝିଅ ଅଛନ୍ତି ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି ଝିଅମାନଙ୍କର ବିଧବା ଭତ୍ତା ଦିଆଯାଏ ଝିଅମାନଙ୍କୁ ବିଧବା ଭତ୍ତା ଝିଅମାନଙ୍କୁ ବିଧବା ସେଟା ତୁ ଏଡିଟ୍ କରି କହିବୁ ନା ମୁଁ କହିଦେଲି ତାପରେ ଯେତେ ଟ୍ୟୁବୱେଲ ଅଛି ତାକୁ ଓପାଡ଼ିକି ସବୁ କୂଅ ଖୋଳି ଦିଆଯିବ ଟ୍ୟୁବୱେଲ ଅଛି ପୁଣି କୂଅ କାହିଁ କରିବା କଥାଟା ବୁଝୁନୁ ଟ୍ୟୁବୱେଲ ହେଲା ସରୁ ନଳୀ କୂଅ ହେଲା ମୋଟା ନଳୀ ପାଣି ଥଣ୍ଡା ରହିବ ଲୋକ ଥଣ୍ଡାରେ ପିଇବେ ଏତେ କହୁନୁ ତୁ କହୁନୁ ନା କୂଅ ଟ୍ୟୁବୱେଲ ଓପାଡ଼ିକି କୂଅ କରିବି ବାସ୍ ଶୁଣ ଚିନ୍ତା କରନା ମିଟିଂ ଟାଇମ୍ ହେଲାଣି ଆଉ ତତେ ବେଶୀ ବୁଝେଇବନି ଯେତିକି ଶିଖିଲୁ ସେଠି ମଞ୍ଚରେ ତୋର କାରବାର କରିବୁ ମିଟିଂ ଟାଇମ୍ ହେଲାଣି ଆସିବା भाई जिंदाबाद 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 भाई जिंदाबाद जिंदाबाद अमर भाई पता भाई जिंदाबाद अमर भाई पता भाई जिंदाबाद पता भाई विशाल मनो विधवा कुतल वीर संतान पता भाई विशाल मनो विधवा कुतल वीर संतान विरोधी कौशल मिशन रानी मारू आशा घोटा धरी विरोधी कौशल मिशन रानी मारू आशा घोटा धरी ଆଉ କହିପାରିବୁନୁ କଣ କରିପାରିବୁ ଆଉ ବିରୋଧ ସେଇ ହିସାବରେ କାହିଁକି ତାତ୍ତ୍ୱିକ ପ୍ରଚାର କରୁଛନ୍ତି ତୁ ଏଇ ଠିକ ଟାଇମରେ କହୁଛି ପଢି ପାରିବିନି ଖୁଚୁରା ଦେଇ କଣ ଦେବି ଖାଇବୁ ସକାଳୁ ଏ ପର୍ଯ୍ୟନ୍ତ 50 ଟଙ୍କାରେ ମଦ ପିଇ ସାରିଲେଣି କଣ ଦେବି ଖାଉ କେତେ ଖାଇ ଖାଇକି ପୁରା ବର୍ବାଦ ହେଇଯା ବାପା ଗୋଟାଏ ଏନର୍ଜି ସେ କାମ ଚାଲିଛି ଆମେ ପୁଣି ଭର୍ତ୍ତି କରିବା ଖୁସି ହେଇଛ ଆରେ ଆମ ନେତା ତମ ନେତା ବ୍ରତ ଭାଇ ଜିନ୍ଦାବାଦ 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 ଆମ ନେତା ତମ ନେତା ବ୍ରତ ଭାଇ ଜିନ୍ଦାବାଦ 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 ଜିତିବ ଆରେ ରୁକ ଜରା ସବର କର ଲେଖା ଭାଇ ଆରେ ତମେ କହିଥିଲେ 5 ଜଣଙ୍କୁ 2 ଲାଖ ପୁଡ଼ିଆ ଦବ ବୋଲି କଣ ଏପର୍ଯ୍ୟନ୍ତ ଦେଲନି ତମ ରାଲିରେ ବୁଲି ଆରନ୍ ଫାଇଡରେ ତେଲ ସରିଗଲାଣି ଆମେ ଚାଲୁ ତମ ରାଲି ତମ ପାଖରେ ତମେ ଯଦି ଭୋଟ ବଦଳ ତାକୁ ଯଦି ଜିତିବନି ଛୁଆ ଘରେ କହୁଛ ଗଞ୍ଜେଇ କାଢିବ ଘରେ କହୁଛ ମଦ ପିଇବ ଟଙ୍କା କଣ ପଛରେ କହୁଛି ତେଲ କଣ ହେଇଗଲା ଆମ ସବୁ ଦାଦା ପୁତ୍ରା ଦିଏ ଖାଇ ଟୋଟାଲ ଫଳ କରିସାରିଲେଣି ମଦ ବିକୁଛ ଗଞ୍ଜେଇ ବିକୁଛ ତେଲ କଣ ଛୋଟ ଯାଉଛି ତମରି ତ ଯଦି ଆମେ ଚାଲୁ ଯଦି କଣ ଭାବି ସକାଳୁ ଏ ପର୍ଯ୍ୟନ୍ତ ଲକ୍ଷ ଟଙ୍କାର ଗଞ୍ଜେଇ ବାଣ୍ଟି ସାରିଲେଣି ଆଉ କେତେ ଦେବି ଏଇଟା ସବୁ କାଇଦେ ଗୋଟାଏ ଭଲ କାମ ଆସିଗଲା ଆମେ ପୁଣି ଭର୍ତ୍ତି କରିଦେବାନି କାହିଁକି ଅଛୁ ସେମାନେ ଖାଆନ୍ତୁ ଗୋପବନ୍ଧୁ ଯୋଜନା ଅଛି ହରିଶ୍ଚନ୍ଦ୍ର ଯୋଜନା ଅଛି ସେମାନେ ବିଧବାକୁ ଭତ୍ତା ଦଉଛନ୍ତି ଆମେ ପୁରୁଷ ମାନଙ୍କୁ ବିଧବା ଭତ୍ତା ଦେବା ଦଉଛି ଖାଲି ଗଞ୍ଜେଇ ଆମର ଭାଇ ତମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ ମିଟିଂ ଟାଇମ୍ ଆରମ୍ଭ ହେଇଗଲାଣି ଆଜି ଏମିତି ଭାଷଣ ଦବ ଜିନିଷ ଜଗା ରାଉତ ଏକା ଥରକେ ଫ୍ୟୁଜ୍ ହେଇଛି ଜଗା ରାଉତ ଦେଖନ୍ତୁ ପ୍ରତାପ ମହାନ୍ତି ପାଖରେ ଏବେ ବ୍ରାକେଟ ଭିତରେ ମୋର ଅଛି
ସର୍ପ ନେଇଅଛି ଯେହେତୁ ଉଠିକି ରହିଥାରେ ପରେ ପକେଇବାକୁ କାହା ଛୋଟ ନାହିଁ ଇଏ ଭାଷଣ ଦବ ମୁଁ ଜାଣିଛି ନା କାଙ୍କା ମେଣ୍ଡି ଛିଡ଼ିବେ ନେତା ସେ ପୁଣି ପ୍ରତାପ ମହାନ୍ତି ଦେଖେଇବ ପନିସି କଣ୍ଟା ତମେ ଆଉ କଣ ଏମିତି କହିବେ 25 ବର୍ଷରେ ସର ବସେଇଟା ଦେଖିବା ଚାଲ ସେ ଖବର ଆଉ କଣ କହୁଛି ସମସ୍ତଙ୍କୁ ମୋର ନମସ୍କାର ମୁଁ ଆପଣଙ୍କ ଗାଁର ପୁଅ ଆପଣମାନଙ୍କ ସୁଖ ଦୁଃଖର ସାଥୀ ସେ ପ୍ରତାପ ମହାନ୍ତି ସରପଞ୍ଚ ହବ ଏ ବ୍ଲକରେ ଦଲାଲି କରୁଥିଲା ଯୋଉମାନଙ୍କୁ ଇନ୍ଦିରା ଆବାସ ଦେଇଛି ସମସ୍ତଙ୍କଠୁ 20,000 ଟଙ୍କା ନେଇଛି ସିଏ ଯଦି ସରପଞ୍ଚ ହୁଏ ତାହେଲେ ଆମ ପଞ୍ଚାୟତ ଅଫିସର ଛାତ୍ର ରହିବଟି ସେ ସିମେଣ୍ଟ ଆଉ ରଡ଼ ବିକିଦେବ ବିଚାର ଆପଣମାନଙ୍କ ହାତରେ କିନ୍ତୁ ଭୁଲିବାନି ଚାଷୀ ହୁରୁଡ଼ିଲେ ବରଷ ଭୋଟର ହୁରୁଡ଼ିଲେ 5 ବର୍ଷ ଆପଣମାନେ ଉପରକୁ ଅନେଇଥିବେ ଗଳିବ ଆପଣ ଖାଇବେ କିନ୍ତୁ ଗଳିବନି ଆପଣ ଖାଇପାରିବେନି ତେଣୁ ବର୍ତ୍ତମାନ ସମୟ ଆସିଛି ଆପଣମାନେ ଫାଇନାଲ କରନ୍ତୁ ଏବଂ ଦୁଧ କା ଦୁଧ ପାଣି କା ପାଣି କରିଦିଅନ୍ତୁ ତେଣୁ ଯଦି ମୋ କଥାରେ ଆପଣମାନେ ଏକମତ ମୋ ସାଙ୍ଗରେ ସ୍ୱର ମିଶେଇ କୁହନ୍ତୁ ଜଗା ରାଉଚି ରପ୍ପା ଜଗା ରାଉଚି ରପ୍ପା ଜଗା ରାଉଚି ରପ୍ପା ଜିତିବ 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 ଜଗା ରାଉଚି ରପ୍ପା ଜଗା ରାଉଚି ରପ୍ପା ଜଗା ରାଉଚି ରପ୍ପା नमस्कार आंचलिक संवाद पढ़ुंट देवेन्द्र शर्मा पंचायत निर्वाचन भोट गणति आज शेष होती प्रीतिपुर पंचायत सरपंच प्रार्थी भावे जगा राउत 6,735 खंड भोट पाई बेले निकटतम प्रतिद्वंदी प्रताप महांती पाई मात्र 203 गोटी भोट।